ଏବେ ଦେଖିବା ରଦରଫୋର୍ଡଙ୍କ ପରମାଣୁ ମଡେଲ। ରଦରଫୋର୍ଡ ଅବପରମାଣୁଙ୍କର ସଂରଚନା ବିଷୟରେ କ'ଣ କହିଲେ ମତ ଦେଇଥିଲେ, ତା ପୂର୍ବରୁ ସେ ଗୋଟେ ପରୀକ୍ଷା କରାଇଛନ୍ତି। ସେ ପରୀକ୍ଷା ଦେଖିବା। ପରୀକ୍ଷା ପୂର୍ବରୁ ସେ ଦୁଇଟି ଜିନିଷ ନେଇଥିଲେ, କ'ଣ? ସୁନାପାତିଆ ହେଲା, ସୁନାପାତିଆ ଆଉ ହେଉଛି ଆଲଫା କଣିକା। ଏ ଆଲଫା କଣିକା କିଏ କହୁଛନ୍ତି? ମୌଳିକ ମଧ୍ୟରୁ ସେ ହିଲିୟମ୍ ମୌଳିକ ନେଇଥିଲେ। ହିଲିୟମ୍ ମୌଳିକରୁ ହିଲିୟମ୍ ଆୟନ ନେଇଥିଲେ ହେଲା। ହିଲିୟମ୍ ଆୟନ ମାନେ କ'ଣ? ପଜିଟିଭ୍ ଚାର୍ଜ ଥିବ କିମ୍ବା ନେଗେଟିଭ୍ ଚାର୍ଜ ଥିବ। ଏଇଟା ହିଲିୟମ୍ ପ୍ଲସ୍ ଆୟନ ନେଇଛନ୍ତି। ଗୋଟେ ପ୍ଲସ୍ ନୁହଁ, ଦୁଇଟି ପ୍ଲସ୍। ତାହେଲେ ହିଲିୟମ୍ 2+। ଦ୍ୱିଯୁକ୍ତାତ୍ମକ ଚାର୍ଜ ନେଇଥିଲେ। ଏଇ ଆୟନକୁ ସେ ନେଇଥିଲେ। ଏଇ ଆୟନ ହେଉଛି ତାକୁ ଆଲଫା କଣିକା ବୋଲି କୁହାଯାଉଛି। ତାହେଲେ ସୁନାପାତିଆ ଉପରେ ସେଇ ଆଲଫା କଣିକାକୁ ୟା ଉପରେ ତୀବ୍ର ବେଗରେ ଗତି କରାଇଥିଲେ ହେଲା। ଦେଖ, ଆଲଫା ହିଲିୟମ୍ର ବସ୍ତୁତା କେତେ କହିଲ? ହିଲିୟମ୍ ମୌଳିକର ପରମାଣୁ କ୍ରମାଙ୍କ ହେଉଛି 2। ଯଦି 2ଟା ଇଲେକ୍ଟ୍ରନ୍, 2ଟା ପ୍ରୋଟନ୍, 2ଟା ନ୍ୟୁଟ୍ରନ୍ ହେଲା। ତାହେଲେ ହିଲିୟମ୍ର ବସ୍ତୁତା ହେଉଛି କେତେ? ପ୍ରୋଟନ୍ ହେଉଛି 2, ଇଲେକ୍ଟ୍ରନ୍ ହେଉଛି 2। ତାହେଲେ ବସ୍ତୁତା କେତେ ହେଲା? 4U। 4U ବହୁତ କମ୍। ସେଥିପାଇଁ ତୀବ୍ର ବେଗରେ ଏ ସୁନାପାତିଆ ମଧ୍ୟରେ ତାକୁ ଗତି କରାଇଲେ। ଗତି କରି ସାରିଲା ପରେ ସେ ଲକ୍ଷ୍ୟ କଲେ କ'ଣ? ଦେଖ, ଯେଉଁଟା ସୁନାପାତିଆର ବାହାରେ ମାନେ କେନ୍ଦ୍ରର ବାହାର ପଟରେ ଆଲଫା କଣିକାକୁ ଛଡ଼ାଗଲା, ସେ ଆଲଫା କଣିକା କ'ଣ ହେଲା? ସିଧା ପାସ୍ କରିକି ବାହାରକୁ ପଳାଇଲା। ତାହେଲେ ଏଇଭଳି ଲକ୍ଷ୍ୟ କଲେ ପ୍ରାୟ ଯେଉଁଟା ସୁନାପାତିଆର କେନ୍ଦ୍ରରୁ ଯେଉଁ ଦୂରରେ ଯେଉଁ ଆଲଫା କଣିକା ଗୁଡ଼ିକ ଗଲା, ଏସବୁ କ'ଣ ହେଲା? ପାସ୍ କରିକି ସିଧା ବାହାରକୁ ପଳାଇଲା ହେଲା। ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ କହୁଛି? ଆଉ କିଛି ଆଲଫା କଣିକା କ'ଣ କଲେ? ବଙ୍କେଇକି ପଳାଇଗଲେ। ଠିକ୍ କେନ୍ଦ୍ର ପାଖକୁ ଆସିଲା ବେଳକୁ କେନ୍ଦ୍ର ପାଖରୁ ବଙ୍କେଇକି ପଳାଇଲେ। ଲକ୍ଷ୍ୟ କର, ଯେମିତି ଏଇ ଗୋଟେ ଆଲଫା କଣିକା ଆସୁଥିଲା, ନ୍ୟୁକ୍ଲିୟସ୍ ପାଖ ହେଇକି ଟିକେ ବଙ୍କେଇକି ଫେରି ଆସିଲା, ବା ଏଠି ଯାଉଥିଲା ସିଧା ଯାଉଥିଲା ବଙ୍କେଇକି ଏପଟେ ପଳାଇଲା। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ଆଉ କିଛି ଆଲଫା କଣିକା ଦେଖିଲେ ଯେ ପୁରା ସୁନାପାତିର କେନ୍ଦ୍ର ଆଡ଼କୁ ଆସୁଥିଲା, ଯେଉଁ ଦିଗରେ ଆସିଥିଲା ସେଇ ଦିଗରେ ଫେରିକି ସେ ପଳାଇଲା। ଦେଖନ୍ତୁ, ଏହା ଭିତରେ ୟା ପୂର୍ବରୁ ଆମେ ଜାଣିଛନ୍ତି ପଜିଟିଭ୍ ଦୁଇ ଜଣ ପରସ୍ପରକୁ କ'ଣ କରିବେ? ବିକର୍ଷଣ କରିବେ, ମାନେ ଠେଲିବେ। କିନ୍ତୁ ଆଉ ନେଗେଟିଭ୍ ମଧ୍ୟ ବିକର୍ଷଣ କରିବେ। କିନ୍ତୁ ପଜିଟିଭ୍ ନେଗେଟିଭ୍ କ'ଣ କରିବେ? ଆକର୍ଷଣ କରିବେ ହେଲା। ଇଏ ଦୁଇ ଜଣ ଆକର୍ଷଣ କରିବେ। ଲକ୍ଷ୍ୟ କର, ଏ ଆଲଫା କଣିକା ହେଉଛି କ'ଣ? ପଜିଟିଭ୍ ଆୟନ। ତାହେଲେ ପଜିଟିଭ୍, ଦେଖ, ଯେଉଁଠି ସିଧା ଯାଇକି ଫେରି ଆସୁଛି, ଯଦି ଆଲଫା କଣିକାର ଚାର୍ଜ ଯଦି ପଜିଟିଭ୍ ହେଇଥାଏ, ତାହେଲେ ଏଠି କେଉଁ କଣିକା ଥିବ ଯେଉଁଥିପାଇଁ ଏ ଆଲଫା କଣିକା ଫେରିକି ପଳେଇ ଆସୁଛି? ତାହେଲେ ବିକର୍ଷଣ କରୁଛି କାହା ପାଇଁ? ଏଠି ତାହେଲେ ପଜିଟିଭ୍ ଚାର୍ଜ ଥିବ ବୋଲି ଏ ଆଲଫା କଣିକା କ'ଣ ହେଉଛି? ଫେରିକି ପଳେଇ ଆସୁଛି। ତାହେଲେ ଏଥିରୁ ଆମେ ଜାଣିପାରିବା ନା ଯେ ସୁନାପାତିଆର କେନ୍ଦ୍ରରେ, ସୁନାପାତିଆ ପରମାଣୁର କେନ୍ଦ୍ରରେ କେନ୍ଦ୍ରରେ ପଜିଟିଭ୍ ଚାର୍ଜ ଗୁଡ଼ିକ ରହିଛନ୍ତି। ସେଇଭଳି ଲକ୍ଷ୍ୟ କରିବା। ଯେତେବେଳେ ଲକ୍ଷ୍ୟ କର, ଯେଉଁ ଆଲଫା କଣିକା ସିଧା ବାହାରକୁ ପଳାଇଲା, କେନ୍ଦ୍ରରୁ ଦୂରରେ ବାହାରେ ସିଧା ବାହାରକୁ ପଳାଇଲା, ତାମାନେ ଏ ଜାଗାରେ ଆଉ ପଜିଟିଭ୍ ଚାର୍ଜ ନାହାନ୍ତି ହେଲା। ତାର ଅର୍ଥ ଏ ଜାଗାରେ ଆଉ ପ୍ରୋଟନ୍ ନାହାନ୍ତି। ପଜିଟିଭ୍ ଚାର୍ଜ ମାନେ କିଏ? ପ୍ରୋଟନ୍। ତାହେଲେ ନ୍ୟୁକ୍ଲିୟସ୍ର ବାହାରେ ସୁନାପାତିର କେନ୍ଦ୍ରରୁ ବାହାରେ ସେ ଜାଗାରେ ପ୍ରୋଟନ୍ ନାହିଁ, ତାମାନେ ପଜିଟିଭ୍ ଚାର୍ଜ ନାହିଁ ହେଲା। ତାହେଲେ ଟୋଟାଲ୍ ଉପରେ ଆମେ ଦେଖିଲେ କ'ଣ?
अधिकांश आल्फा कणिका कौन है सुनापातिया मध्य दे सीधा सड़क बाहर को पलैगला। द्वितीय हूँ किसी आल्फा कणिका कौन है बंकई गतिपथ बंकई पलि आसला। आउ किसी आल्फा कणिका सुनापातिया को भेद न करे जो दिगरे जाइतिला ठीक तार विपरीत दिगरे पछकू फेरी आसला गला फेरिकी पलि आसला। यही परीक्षार से कौन प्रस्ताव देले एवं देखा परीक्षार कौन जाने आम जमी खाली नजर देले जे ये पॉजिटिव पॉजिटिव कौन हुए विकर्षण करे जेहेतु हिलियम थिला पॉजिटिव ये पॉजिटिव चार्ज कणिका ये हूँ आल्फा कणिका बोले पॉजिटिव पॉजिटिव विकर्षण कर जदि ये हिलियम आल्फा कणिका जाकि पुणी से दिगरे फेरी आसुची माने सम चार्ज थी ताले ये जदि पॉजिटिव चार्ज है ताले एठी कौन थी पॉजिटिव चार्ज ताले सुनापातिर केंद्र में पॉजिटिव चार्ज थी पारे आम जाने कि प्रस्ताव से कौन देते आम देखा। रदरफोर्ड को प्रस्ताव पूर्व आम देखा कौ सिद्धांत आम जाने। प्रथम पॉइंट लक्ष्य करवा प्रथम पॉइंट कौन है सुनापातिया परमाणु भितर कौन आल्फा कणिका सुनापातिया मध्य दे सीधा बाहर को पलैला से आम कौन जानिले जी सुनापातिया परमाणु भितर बहु गुड़े फांका स्थान अच्छे जो ये आल्फा कणिका कौन है सीधा पलैला। द्वितीय पॉइंट कौन हो कि आल्फा कणिका देखले बंकई आसुची निजर गतिपथ बदली दूसरी से आम जापारे कौन जी परमाणु रे कि युक्तात्मक चार्ज अच्छे जोटा अल्प स्थान अधिकार कर संख्यक आल्फा कणिका कौन है तार निजर दिग परिवर्तन कला गतिपथ बंकई देला गला। तृतीय पॉइंट आम कौन जाना जोड़ा देख जो दिगरे जाइतिला से दिगरे विपरीत दिगरे पलि आसला 180 डिग्री दिग परिवर्तन कर देइछ माने एमिदी जो सुनापातिया परमाणुर कौन समस्त युक्तात्मक चार्ज है आ वस्तुत्व केंद्रीभूत हो परमाणु मध्य खूब कम स्थान अधिकार कर जोड़ा केंद्र रे रोच। तीनटा सिद्धांत रे आमे पहुँचले। प्रथम हूँ कौन कि बहु गुड़िक आल्फा कणिका कौन है सुनापातिया को सुनापातिया मध्य भितर देखिए पलैला से आम जाने कौन जे सुनापातिया परमाणु रे बहु स्थान फांका स्थान अच्छे आउ कि आल्फा कणिका बंकई पलि आसला गतिपथ बंकई देला से जाने आम जाने कौन जे युक्तात्मक चार्ज खूब कम स्थान अधिकार कर डबल पॉइंट। तृतीय पॉइंट कौन जे 180 डिग्री कौन विक्षेपित हो पछक फेरी आसला किए आल्फा कणिका जो दिगरे जाइतिला से दिगरे पुणी फेरिकी पलि आसला सेठू जानिले कौन जे सुनापातिया परमाणु रे समस्त युक्त चार्ज और तार वस्तुत्व केंद्रीभूत हो परमाणु मध्य खूब कम स्थान अधिकार कर केंद्र है। एवं प्रस्ताव लिखा प्रस्ताव पास्ट कौन से प्रस्ताव देले परीक्षार कौन प्रस्ताव देले देखा। प्रथम पॉइंट हूँ प्रत्येक परमाणु रे एक युक्तात्मक चार्जित केंद्र रही है जो जगह देख 180 डिग्री फेरिकी पलि आसला है चार्जित केंद्र रही जहाँ को सी कौन कहले न्यूक्लियस रूप में नामांकन कले न्यूक्लियस अर्थ परमाणुर युक्तात्मक चार्ज जोड़ी केंद्रित होटा हूँ न्यूक्लियस साधारणतः परमाणुर सेंटर है सेंटर रे युक्तात्मक चार्ज गुड़िक केंद्रीभूत होगी था कौन देले रदरफोर्ड नामांकन कले न्यूक्लियस नाम
ହେଲା। ଆଉ ସେଇ ନ୍ୟୁକ୍ଲିୟସ୍ରେ ସବୁ ପରମାଣୁର ସମସ୍ତ ବସ୍ତୁତ୍ୱ ହେଲା ସେ କେନ୍ଦ୍ରରେ ରହିଥାଏ ବା ନ୍ୟୁକ୍ଲିୟସ୍ରେ ରହିଥାଏ। ଯଦି ଆମେ ଜାଣିବା ପାଇଁ ଚାହିଁବା ଯେ ପରମାଣୁର ବସ୍ତୁତ୍ୱ କେତେ, ତାହେଲେ ତା'ର କେନ୍ଦ୍ରରେ ଯେତିକି ପରିମାଣର ପଜିଟିଭ୍ ଚାର୍ଜ, ଯୁକ୍ତାତ୍ମକ ଚାର୍ଜ କି ଆଉ ଯେଉଁ ନ୍ୟୁଟ୍ରାଲ୍ ଚାର୍ଜ ଯଦି ଥିବା, ନ୍ୟୁଟ୍ରାଲ୍ ମାନେ ଯେଉଁ ନ୍ୟୁଟ୍ରନ୍, ତାକୁ ମିଶାଇଲେ ଆମେ ବସ୍ତୁତ୍ୱ ଜାଣିପାରିବା ହେଲା। ତାହେଲେ ନ୍ୟୁକ୍ଲିୟସ୍ ତାକୁ କହିବା ଯେଉଁଠି ଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ କେନ୍ଦ୍ରୀଭୂତ ହୋଇକି ରହିଥିବ, ଆଉ ତା ସାଙ୍ଗରେ ନ୍ୟୁଟ୍ରନ୍ ଥିବ, ସେଇଟା ଆମେ ପରେ ଜାଣିବା। କିନ୍ତୁ ରଦରଫୋର୍ଡଙ୍କ ଅନୁସାରେ ପରମାଣୁ ହେଉଛି ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ଆମେ ନ୍ୟୁକ୍ଲିୟସ୍ କହିଲେ। ଆଉ ସେ ନ୍ୟୁକ୍ଲିୟସ୍ରେ ପରମାଣୁର ସମସ୍ତ ବସ୍ତୁତ୍ୱ, ପ୍ରାୟ ସମସ୍ତ ବସ୍ତୁତ୍ୱ ସେଇ ଜାଗାରେ କେନ୍ଦ୍ରୀଭୂତ ହୋଇକି ରହିଥାଏ ଏ କେନ୍ଦ୍ରରେ ହେଲା। ଆଉ ଏଇ ନ୍ୟୁକ୍ଲିୟସ୍ର ଚାରିପଟେ ବାହାର ପଟେ ଫାଙ୍କା ସ୍ଥାନ ଅଛି। କାହିଁକି? ଯେଉଁଥିପାଇଁ ଏ ଆଲଫା କଣିକା ଗୁଡ଼ିକ କ'ଣ ହେଉଥିଲା, ସିଧାସଳଖ ପାସ୍ କରିକି ପଳେଇ ଯାଉଥିଲା। ସେଥିପାଇଁ ଜଣାପଡ଼ିଲା ଯେ ଏ ନ୍ୟୁକ୍ଲିୟସ୍ର ଚାରିପଟେ ବହୁଗୁଡ଼ିକ ଫାଙ୍କା ସ୍ଥାନ ଅଛି। ଏଇଟା ହେଉଛି ତାହେଲେ ଏଥିରୁ ପ୍ରଥମ ପଏଣ୍ଟରୁ ଜାଣିଲେ ନ୍ୟୁକ୍ଲିୟସ୍ରେ କିଏ ରହିଲା, ପଜିଟିଭ୍ ଚାର୍ଜ କଣିକା। ପଜିଟିଭ୍ ମାନେ କିଏ? ପ୍ରୋଟନ୍। ତାହେଲେ ଇଲେକ୍ଟ୍ରନ୍ ଗୁଡ଼ିକ କେଉଁଠି ରହିଲା? କହୁଛି ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ର ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ଏଇ ଯେଉଁ ଘୁରିବା ହେଉଛି ଇମ୍ପୋର୍ଟାଣ୍ଟ। ଘୁରୁଛନ୍ତି କିଏ? ଇଲେକ୍ଟ୍ରନ୍। କେଉଁଠି? ନ୍ୟୁକ୍ଲିୟସ୍ର ଚାରିପଟେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଇ ଫାଙ୍କା ସ୍ଥାନରେ ସେ କହୁଛି ନିର୍ଦ୍ଦିଷ୍ଟ କକ୍ଷପଥରେ ହେଲା, ନିର୍ଦ୍ଦିଷ୍ଟ କକ୍ଷପଥରେ। ତାହେଲେ ନ୍ୟୁକ୍ଲିୟସ୍ର ଚାରିପଟେ ଯେଉଁ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷ ଏମିତି କେଉଁଠି ଥାଏ ଯେଉଁ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ବୁଲୁଛନ୍ତି। ତାହା ମାନେ ନ୍ୟୁକ୍ଲିୟସ୍ର ଚାରିପଟେ ମଧ୍ୟ କିଛି କକ୍ଷ ଗୁଡ଼ିକ ଅଛି, ଯେଉଁ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ସେଠି ଘୁରି ବୁଲୁଛନ୍ତି ହେଲା। ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ କ'ଣ କହିଲେ? ଦେଖ, କହୁଛନ୍ତି ପରମାଣୁର ଆକାର, ଯଦି ଗୋଟେ ପରମାଣୁର ଆକାର ସହିତ ନ୍ୟୁକ୍ଲିୟସ୍ର ଆକାର ତୁଳନା କରିବା, ତାହେଲେ ନ୍ୟୁକ୍ଲିୟସ୍ର ଆକାର ବହୁତ କ୍ଷୁଦ୍ର, ବହୁତ ଛୋଟ। ଏଇଟା ହେଉଛି ତୃତୀୟ ପଏଣ୍ଟ। ତାହେଲେ ପରମାଣୁର ଆକାର ତୁଳନାରେ ଏ ନ୍ୟୁକ୍ଲିୟସ୍ର ଆକାର ବହୁତ ଛୋଟ ହେଲା। ଆଉ ନ୍ୟୁକ୍ଲିୟସ୍ ଭିତରେ କିଏ ରହିଲା? ପଜିଟିଭ୍ ଚାର୍ଜ ପ୍ରୋଟନ୍। ଆଉ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ହେଲା? ଏଇ ନ୍ୟୁକ୍ଲିୟସ୍ର ବାହାର ପଟେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଠି କକ୍ଷ କିଛି ଅଛନ୍ତି, ସେ କେତେକ ନିର୍ଦ୍ଦିଷ୍ଟ କକ୍ଷରେ, କେତେକ ନୁହେଁ, ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁ ବୁଲୁଛନ୍ତି ହେଲା। ଆଉ 3 ନମ୍ବର ପଏଣ୍ଟ ହେଲା ଯେ ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସ୍ର ଆକାର ବହୁତ ଛୋଟ। ଏଟା ହେଲା ରଦରଫୋର୍ଡଙ୍କ ପରମାଣୁ ମଡେଲର ପ୍ରସ୍ତାବ ସେ ଦେଇଥିଲେ। କିନ୍ତୁ ଏମାନଙ୍କର ଏଇ ରଦରଫୋର୍ଡଙ୍କର କିଛି ଭୁଲ ରହିଲା କି? ତାଙ୍କ ତ୍ରୁଟି ମୋତେ ଦେଖିବା। ଯେମିତି ଟମ୍ପସନ୍ଙ୍କ ମଡେଲର ତ୍ରୁଟି ଦେଖିଲେ, ସେଭଳି ରଦରଫୋର୍ଡଙ୍କ ମଡେଲର ତ୍ରୁଟି କ'ଣ ଆମେ ଦେଖିବା। ରଦରଫୋର୍ଡଙ୍କ ମଡେଲ ଠାରୁ ରଦରଫୋର୍ଡଙ୍କ ତ୍ରୁଟି ହେଉଛି ଇମ୍ପୋର୍ଟାଣ୍ଟ ହେଲା। ଦେଖିବା ଏବେ ଏଇ ଯେଉଁ ଘୁରୁନାହାନ୍ତି କହିଲେ, ଇଲେକ୍ଟ୍ରନ୍ ଗୁଡ଼ିକ ଘୁରୁଛନ୍ତି ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ହେଲା। ଏଇଠୁ ତାଙ୍କ ତ୍ରୁଟିଟି ବାହାରିବ। ରଦରଫୋର୍ଡଙ୍କ ପରମାଣୁ ମଡେଲର ତ୍ରୁଟି ବୁଝିବା ପୂର୍ବରୁ ଆମକୁ ଆଉ ଗୋଟେ ଜିନିଷ ବୁଝିବା ପାଇଁ ହେବ। ଲକ୍ଷ୍ୟ କର, ଗୋଟେ ବସ୍ତୁ, ଏଇଟା ହେଉଛି ଗୋଟେ ଗୋଲାକାର, ଏଇଟା ହେଉଛି ତାର କେନ୍ଦ୍ର। ଯଦି ଗୋଟେ ବସ୍ତୁ ଗୋଲାକାର ପଥରେ ଗତି କରୁଥିବ ଅନବରତ, ଏଇଟା ଗୋଟେ ବସ୍ତୁ, ଏଇ ପଥରେ, ଗୋଲାକାର ପଥରେ ଗତି କରୁଛି। ଗୋଲାକାର ପଥ ଦେଇ ଗୋଟେ ବସ୍ତୁ ଗତି କରୁଥିବ,
ତା ଭିତରେ କ'ଣ ସୃଷ୍ଟି ହେବ? ତ୍ୱରଣ। କାହିଁକି? କାରଣ ଯେତେବେଳେ ଗୋଟେ ବସ୍ତୁ ଗୋଲାକାର ପଥରେ ଘୂର୍ଣ୍ଣନ କରୁଥିବ ସେତେବେଳେ ସେ ପ୍ରତ୍ୟେକ ବିନ୍ଦୁରେ ତା ଦିଗ କ'ଣ କରେ? ପରିବର୍ତ୍ତନ କରେ। ଦିଗ ପରିବର୍ତ୍ତନ କରେ ବୋଲି ବସ୍ତୁରେ କ'ଣ ସୃଷ୍ଟି ହୁଏ? ତ୍ୱରଣ ସୃଷ୍ଟି ହୁଏ। ତାହେଲେ ରଦରଫୋର୍ଡ କ'ଣ କହିଥିଲେ? ଯେଉଁ ପରମାଣୁର ନ୍ୟୁକ୍ଲିୟସରେ କିଏ ରହିଲେ? ପଜିଟିଭ ଚାର୍ଜ ମାନେ ରହିଲେ। କିନ୍ତୁ ବାହାରେ ଯେଉଁ ଫାଙ୍କା ସ୍ଥାନ ଅଛି ସେ ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ ବୁଲିଲା? ଇଲେକ୍ଟ୍ରନ ଗୁଡ଼ିକ ବୁଲୁଛନ୍ତି। ତ ଯଦି ଏଇଟା ପରମାଣୁ ହୁଏ, ପରମାଣୁର ଏଇଟା ପରମାଣୁ ହୁଏ, ଯଦି ଏଇଟା ପରମାଣୁର ମାନିନିଅ ଏଇଟା ହେଉଛି ନ୍ୟୁକ୍ଲିୟସ୍ ହେଲା। ଏଇଠି ପଜିଟିଭ ଚାର୍ଜ ମାନେ ସବୁ ରହିଛନ୍ତି, ଏଇଠି ସବୁ ପଜିଟିଭ ଚାର୍ଜ ଅଛନ୍ତି। ଆଉ ଏଇଟା ହେଉଛି ତାର ନ୍ୟୁକ୍ଲିୟସ୍ ବାହାରର ଫାଙ୍କା ସ୍ଥାନ। ଫାଙ୍କା ସ୍ଥାନ ମଧ୍ୟରେ ଏଇଟା ହେଉଛି ଧର ଗୋଟେ କକ୍ଷ, ନିର୍ଦ୍ଦିଷ୍ଟ କକ୍ଷ କହିଥିଲେ। ଏଇଟା ଧର ଗୋଟେ କକ୍ଷ, ପ୍ରଥମ କକ୍ଷ ବା ଦ୍ୱିତୀୟ କକ୍ଷ, ତୃତୀୟ କକ୍ଷ, ଯୋଉଟା ଅର୍ଥ ଧର ଏଇ କକ୍ଷରେ ଇଲେକ୍ଟ୍ରନ୍ ଅଛି। ଆଉ ଇଲେକ୍ଟ୍ରନ୍ ସଦାବେଳେ ଅନବରତ ଘୁରୁଛି, ତାହେଲେ ଏଇ ଚାରିପଟେ ବୁଲୁଥିବ। କିନ୍ତୁ ଲକ୍ଷ୍ୟ କର, ଇଲେକ୍ଟ୍ରନ୍ ଗୋଟେ ଚାର୍ଜିତ କଣିକା। ସେଟା କି ଚାର୍ଜ? ନେଗେଟିଭ ଚାର୍ଜ। ଯେହେତୁ ଇଲେକ୍ଟ୍ରନ୍ ଗୋଟେ ଚାର୍ଜିତ କଣିକା, ଇଏ ଯଦି ବୁଲୁଛି ନ୍ୟୁକ୍ଲିୟସର ଚାରିପଟେ, ତାହେଲେ ଏଥିରୁ କ'ଣ ହେବ? ୟା ଭିତରେ ତ୍ୱରଣ ସୃଷ୍ଟି ହେବ। ଇଲେକ୍ଟ୍ରନ୍ ଭିତରେ କ'ଣ ସୃଷ୍ଟି ହେବ? ତ୍ୱରଣ ସୃଷ୍ଟି ହେବ। ଗୋଟେ ପଏଣ୍ଟ ଅଛି, ପଏଣ୍ଟ ହେଉଛି ଗୋଟେ ତ୍ୱରାନ୍ୱିତ ଚାର୍ଜିତ କଣିକା। ଦେଖ ଲକ୍ଷ୍ୟ କର, ବର୍ତ୍ତମାନ ଇଏ ଯଦି ଇଲେକ୍ଟ୍ରନ୍ ହେଉଛି ଗୋଟେ ଚାର୍ଜିତ କଣିକା, ଇଏ ହେଉଛି ଅନବରତ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଛି ବୋଲି ୟା ଭିତରେ ଗୋଲାକାର ପଥରେ ଘୂର୍ଣ୍ଣନ କରୁଛି। ଯଦି ଗୋଲାକାର ପଥରେ ଘୂର୍ଣ୍ଣନ କରିବ ତାହେଲେ ତା ଭିତରେ କ'ଣ ସୃଷ୍ଟି ହେବ? ତ୍ୱରଣ। ତାହେଲେ ଇଲେକ୍ଟ୍ରନ୍, ଏଇ ଇଲେକ୍ଟ୍ରନ୍ର କ'ଣ ହେଇଗଲା? ଇଲେକ୍ଟ୍ରନ୍ ହେଉଛି ତ୍ୱରାନ୍ୱିତ ଚାର୍ଜିତ କଣିକା। ଆଉ ଇଏ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଯେ ଗୋଟେ ତ୍ୱରାନ୍ୱିତ ଚାର୍ଜିତ କଣିକା ଯେତେବେଳେ ଗୋଲାକାର ପଥରେ ଗତି କରୁଥିବ, ତା ଭିତରୁ କ'ଣ ହେବ? ଶକ୍ତି ବିକିରଣ ହେବ। ତାର ଅର୍ଥ, ଯଦି ଏଠି ଲକ୍ଷ୍ୟ କର, ଯଦି ଗୋଟେ ଚାର୍ଜିତ କଣିକାର ତାର ଶକ୍ତି କିଛି ପରିମାଣର ଥିବ, କିଛି ପରିମାଣର ମାନେ ଶକ୍ତି କି ଶକ୍ତିର ଏକ କ'ଣ? ପାୱାର। ଶକ୍ତିର ଏକକ ହେଉଛି ଧର ତାର ପାୱାର। କହୁଛି ଧର ଗୋଟେ ଚାର୍ଜିତ କଣିକାର ପାୱାର ଅନଲିମିଟେଡ୍ ତ ଥିବନି ନା, ମାନେ ଅନବରତ ପାୱାର ତା ଶକ୍ତି ନିର୍ଗତ ହେଇପାରୁଥିବ, ସେମିତି ତ ନୁହେଁ। କିଛି ପରିମାଣର ତାର ଶକ୍ତି ଥିବ ଯେଉଁଟା ଲିମିଟେଡ୍ ଥିବ। ତାହେଲେ ଯଦି ଏଇ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଛି, ଆଉ ଇଏ ହେଉଛି ତ୍ୱରାନ୍ୱିତ ଚାର୍ଜିତ କଣିକା। ତ୍ୱରାନ୍ୱିତ ଇଲେକ୍ଟ୍ରନ୍ ବର୍ତ୍ତମାନ ତ୍ୱରାନ୍ୱିତ ଚାର୍ଜିତ କଣିକାର ଅବସ୍ଥାରେ ଅଛି। ତ୍ୱରାନ୍ୱିତ ଚାର୍ଜିତ କଣିକା କ'ଣ ହେବ? ଅନବରତ କ'ଣ କରିବ? ଶକ୍ତି ବିକିରଣ କରିବ। ତାହେଲେ ୟା ଭିତରେ ଯେତିକି ଶକ୍ତି ଅଛି ଧୀରେ ଧୀରେ ଘୁରି ବୁଲୁଥିବ, ଶକ୍ତି କ'ଣ କମି ଯିବ। ଯଦି କମି ଯିବ, ନ୍ୟୁକ୍ଲିୟସ୍, ଲକ୍ଷ୍ୟ କର ଏଇଟା ହେଉଛି ନ୍ୟୁକ୍ଲିୟସ୍। এই ନ୍ୟୁକ୍ଲିୟସ୍ ଚାରିପଟେ ଏଇଠି ଇଲେକ୍ଟ୍ରନ୍ ବୁଲୁଛି। ହେଲେ ପ୍ରଥମେ ଯେତେବେଳେ ଫୁଲ୍ ଶକ୍ତି ୟା ଭିତରେ ଥିବ, ଗୋଲାକାର ପଥରେ ଗତି କରୁଥିବ, ଯେତେବେଳେ ଶକ୍ତି ବିକିରଣ କରି ଯିବ, ତେବେଳେ ଶକ୍ତି ହ୍ରାସ ପାଇବ। ହ୍ରାସ ପାଇଲେ ଇଏ ନ୍ୟୁକ୍ଲିୟସ୍ରୁ ଯେତିକି ଦୂରତାରେ ବୁଲୁଥିବ, ସେ ଗୋଲାକାର ପଥରେ ଆଉ ବୁଲିବନି। କାରଣ ଶକ୍ତି କମିଲେ ଧୀରେ ଧୀରେ କ'ଣ ହେବ? କୁଣ୍ଡଳାକୃତିରେ ବୁଲି ଶକ୍ତି ହ୍ରାସ ପାଇ ଆସିକି କେଉଁଠି ପହଞ୍ଚିବ? ନ୍ୟୁକ୍ଲିୟସ୍ରେ ପହଞ୍ଚିବା କଥା।
हाँ कि नहीं जदि एमिति न्यूक्लियस रे आसिकी पहुँची था इलेक्ट्रॉन लक्ष्य कर प्रत्येक परमाणु मिसिकी अणु सॉरी परमाणु प्लस परमाणु हूँ कौन अणु तापर अणु प्लस अणु कौन है पदार्थ तेने पदार्थ भितर ये परमाणुर भितर यही अपरमाणु गुड़िक रही किए इलेक्ट्रॉन प्रोटॉन जदि परमाणु भितर इलेक्ट्रॉन शक्ति ह्रास पाई पाई जीव ताले पदार्थ प्रथमे जो अवस्था थी पदार्थ इलेक्ट्रॉन शक्ति ह्रास पाईगला परे ये पदार्थ आउ से भली पदार्थ अवस्था रहिबो कि से भली अवस्था रहिबा कथा नुह किंतु प्रैक्टिकली जदि आम लुहा खंडटी भूमि काढ़ुचंती बा खनिज खनि काढ़ुचंती काढ़ी सारा पर से कौन लुहा खंडटी कौन सांगे सांगे परिवर्तन हो जाउची जो भली काढ़ुचंती से भली बहु वर्ष पर्यंत रोचे ताले ता भितर थिबा परमाणु भितर कौनसी परिवर्तन होउनाई यदि रदरफोर्ड मतरे इलेक्ट्रॉन सदा बेले अनवरत न्यूक्लियस चारिपटे बुलुची ताले पदार्थ कौन होता पदार्थ जो भाई आम खनि पाँच से भली पदार्थ रहा कथा नुह पदार्थ तार रूप तार रंग तार भौतिक धर्म रासायनिक धर्म सबू परिवर्तन हो कथा किंतु सेमिति किछि होना यहीटा हूँ रदरफोर्ड त्रुटि बुझेगा आउ थे कौच लक्ष्य कर आउ थे रिपीट शुणी नब है वीडियो तो आउ थे शुणी नब है खाली आनुमानिक रूप से कहीदे रदरफोर्ड कहले जे न्यूक्लियस रे पॉजिटिव युक्तात्मक चार्ज गुड़िक रही था युक्तात्मक चार्ज चारि निर्दिष्ट कक्षपथरे किए इलेक्ट्रॉन मैंने बुलती ताले इलेक्ट्रॉन हूँ गोटे चार्जित कणिका आउ जिते गोटे वस्तु गोलाकार पथरे गति कर तार त्वरण सृष्टि हम कारण प्रत्येक बिंदु गोलाकार पथरे प्रत्येक बिंदु कौन दिग परिवर्तन होता है से वस्तु त्वरण सृष्टि हम ताले इलेक्ट्रॉन है कौन गोटे चार्जित कणिका कौन चार्जित कणिका त्वरान्वित अवस्था थिले ता भीतर कौन हम शक्ति विकिरण हुए जदि इलेक्ट्रॉन बुलूची क्या चारिपटे न्यूक्लियस चारिपटे बुलला बेले त्वरण सृष्टि होगी त्वरान्वित चार्जित कणिका जो बुलिब तार कौन शक्ति विकिरण कर यहाँ हूँ इम्पोर्टाट पॉइंट शक्ति विकिरण कले शक्ति कौन हम धीरे धीरे ह्रास पाई पाई जीव ह्रास पाइले ये गोलाकार पथर न बुलिकी कौड़ी कुंडलाकृति आकार बुली बुली आसी कौटी पहुँच न्यूक्लियर पहुँच जदि परमाणुर इलेक्ट्रॉन संरचना बदली जाऊँगी पदार्थ मध्य बदली जीव किंतु प्रैक्टिकली पदार्थ बदलू ना यहीटा हूँ रदरफोर्ड परमाणु मॉडल त्रुटि है रदरफोर्ड पर आउ जड़े वैज्ञानिक आसिले जे टिके माने अल्प किसी खाली रदरफोर्ड परमाणु मॉडल को टे बदलई देले पाखापाखि समान रहा किंतु किछि बदलई देले से वैज्ञानिक मॉडल या पर वीडियो रे देखिबा।